ଆଜି ଆମେ ବନେଇବାକୁ ଯାଉଛୁ ଆଲୁ ଚଡ଼ଚଡ଼ା। ଦେଖନ୍ତୁ, ମୁଁ ଏଥିରେ ପୋସ୍ତ, ସୋରିଷ, ଜିରା ଓ ଲଙ୍କାକୁ ବାଟି ଭଲ ଭାବରେ ବତୁରେଇ ନେଇଛି ଅଧଘଣ୍ଟା ପାଇଁ। ତାପରେ ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ କରିକି ଆଳୁ କାଟି ନେଇଛି, ଲମ୍ବା ଲମ୍ବା କରିକି। ତାପରେ ମୁଁ ଏଠିରେ ପିଆଜ ବି ଛୋଟ ଛୋଟ କରିକି କାଟି ନେଇଛି, ଆଉ ଯେଉଁ ବତୁରେଇଥିଲି ତାକୁ ମଧ୍ୟ ବାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଭୃସଙ୍ଗା ପତ୍ର ନେଇଛି। ତାପରେ ପ୍ୟାନ୍ରେ ଗୋଟେ ତେଲ ନେଲି। ତାପରେ ମୁଁ ଯେଉଁ ବାଟିକି ରଖିଥିଲି ପୋସ୍ତ, ସୋରିଷ, ଜିରା ମସଲାଟା, ତାକୁ ପକାଇ ନେଲି। ହଳଦୀ ଗୁଣ୍ଡ ସେଥିରେ ପକାଇ ନେଲି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି, ଆଉ ତାକୁ ଭଲ ଭାବରେ ଏବେ ମିଶାଇ ନେବା ତାକୁ। ତାପରେ ଆପଣ ହଳଦୀ ଲୁଣ ପକାଇ ସାରିଲା ପରେ ଟିକେ ପାଣି ମଧ୍ୟ ଦେଇଦେବେ, ଯେପରି ଟିକେ ସୋରିଷଟା ଆପଣଙ୍କର ସିଝିଯିବ, ସୋରିଷ ଆଉ ପୋସ୍ତ। ଦେଖନ୍ତୁ, ଭଲ ଭାବରେ ଯେମିତି ତେଲ ଛାଡ଼ି ବସେ। ଆପଣ ତେଲ ଛାଡ଼ିଗଲେ ଆପଣ ଜାଣିବେ ଯେ ମସଲାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତେଲ କେତେ ସୁନ୍ଦର ଛାଡ଼ୁଛି। ଆମେ ଜିରାଟାକୁ, ଜିରାଟା ଗନ୍ଧଟା, ଯେଉଁ ଜିରା ବାସି ମାନେ ବାଟିଥିଲୁ, ସେଇ ଗନ୍ଧଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିକ୍ସ ମାନେ ଭାଜି ନେବା। ଆପଣ କଷିବା, କଷି ନେବା ବି କହିପାରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ସେଥିରେ ପକାଇ ନେଲୁ ପିଆଜ, ଭୃସଙ୍ଗା ପତ୍ର, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରେ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ଆମେ ଆଳୁ ପକାଇ ନେବା। ଯେଉଁ ଆଳୁ ଆମେ କାଟିକି ରଖିଥିଲୁ, ତାକୁ ପକାଇ ନେବା ଭଲ ଭାବରେ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ ଭଲସେ ମିକ୍ସ କରିସାରିଲା ପରେ, ଗୋଳେଇ ସାରିଲା ପରେ ମସଲା ସହିତ, ତାପରେ ଆପଣ ଏଠି ଆଳୁ ସିଝିବା ପାଇଁ କିଛି ପାଣି ଢାଳିଦେବେ। ଆପଣ ଯେଉଁ କ୍ୱାଣ୍ଟିଟିରେ ନେଇଥିବେ ଆଳୁ ଆଉ ମସଲା, ସେଇ କ୍ୱାଣ୍ଟିଟି ଅନୁସାରେ ଆଳୁ ଯେମିତି ସିଝିବ, ସେଇ ଅନୁସାରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଥିଲି, ତାପରେ ଆଉ ଟିକେ ପାଣି ଆଡ଼୍ କରିବି। ଏ ରେସିପିଟାକୁ ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆମର ଏଠି ଆମ ପଟେ ତ ଘରେ ଆମର କୁହନ୍ତି କି ଆଳୁ ଚଡ଼ଚଡ଼ି। ମୁଁ ଛୋଟବେଳୁ ଖାଇଛି। ଏଇଟା ଆମେ ଟିକେ ପତଲା ପତଳା ରଖିଛୁ, କିନ୍ତୁ ଆପଣଙ୍କୁ ଲାଗିବ ପୁରା ଆପଣ ମିଶାଇ ଦେଇପାରିବେ ମସଲା ସହିତ। ପାଣି ପୁରା ମାରି ଦେଇକି ଆପଣ ତାକୁ ପୁରା ଡ୍ରାଏ ବି କରିପାରିବେ। ତ ଆମେ ଆକୁ ଭାତ ସହିତ ଖାଇବୁ ବୋଲି ଟିକେ ଡ୍ରାଏ ରଖିଛୁ, ନହେଲେ ଆପଣ ଏଟାକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଡ୍ରାଏ କରିକି ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଆମ ଘରେ ତ ଆଳୁ ଚୁଡ଼ଚୁଡ଼ା କୁହନ୍ତି। ଆପଣ ଆଡ଼େ କ'ଣ କୁହନ୍ତି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ତାକୁ ମୁଁ ଢଙ୍କେଇ ଦେଇଥିଲି। ଢଙ୍କେଇ ସାରିଲା ପରେ ଟିକେ ସିଝିଗଲା। ତାପରେ ମୁଁ ଆଉ ଟିକେ ପାଣି ଦେଉଛି। ଆଉ ଟିକେ ପାଣି ମରିଗଲା ବେଳକୁ ମୁଁ ଆଉ ଥିରେ ପାଣି ଏଡ଼୍ କରିଦେଲି ଟିକେ। ଆମର ଟିକେ ଝୋଳ ଦରକାର ଥିଲା ଭାତ ସହିତ ଖାଇବା ପାଇଁ। ତ ଦେଖିବେ, ସେ ଝୋଳଟା ବି ମରିଯିବ। ଦେଖନ୍ତୁ, ତାପରେ ମୁଁ ଏଠି ହାଲକା ଟିକେ ଟମାଟୋ ସସ୍ ପକାଇଛି। ଆପଣ ବିଲାତି ଦେଇକି ପକାଇବେ। ଅନଫର୍ଚୁନେଟଲି ସେଦିନ ବିଲାତି ସରିଯାଇଥିଲା, ତ ମୁଁ ଆମେ ଟମାଟୋ ସସ୍ ମାନେ ସେଥିରେ ପକାଇ ଦେଇଥିଲୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।